ନମସ୍କାର ଶ୍ରୋତା ବନ୍ଧୁ, ମୁଁ ରାଜେଶ ଆଉ ଆପଣମାନେ ଶୁଣୁଛନ୍ତି ରାଜୁର ଡାଏରୀ। 21 ବର୍ଷ ତଳେ ଏକ ଛାତିଥରା ଯୁଦ୍ଧ ଦେଖିଥିଲା ଭାରତ। କାର୍ଗିଲର ଉଚ୍ଚ ପାହାଡ଼ ଉପରେ ମୁହାଁମୁହିଁ ହୋଇଥିଲେ ଭାରତୀୟ ସେନା ଓ ଅନୁପ୍ରବେଶକାରୀ। ଗୁଳିଗୁଳା ଶବ୍ଦରେ ଗର୍ଜି ଉଠିଥିଲା କାର୍ଗିଲ। ଏଥିରେ ଅନେକ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ କିଛି ଯବାନ ଆହତ ହୋଇଥିଲେ। ଏହି ଯୁଦ୍ଧରେ ଭାରତର ମୋଟ 527 ଯବାନ ଶହୀଦ ହୋଇଥିଲେ। ଶେଷରେ ଭାରତୀୟ ଯବାନଙ୍କ ବୀରତ୍ୱ ସମ୍ମୁଖରେ ପରାଜୟ ସ୍ୱୀକାର କରିଥିଲା ପାକିସ୍ତାନ। ଭାରତୀୟ ସେନାର ମିଗ୍ 27, ମିଗ୍ 29 ଯୁଦ୍ଧ ବିମାନରୁ ଶତ୍ରୁ ଶିବିର ଉପରେ ବୋମାମାଡ଼ କରିଥିଲା ଭାରତ। ଏହି ବିଜୟ ଦିବସକୁ ବିତି ଯାଇଛି 21 ବର୍ଷ। ଏହି ଅବସରରେ କାର୍ଗିଲ ଯୁଦ୍ଧର ସ୍ମୃତି ପୁଣି ତାଜା ହୋଇଯାଇଛି। କାର୍ଗିଲ ବିଜୟ ଦିବସ ଅବସରରେ ଶହୀଦ ଯବାନଙ୍କୁ ଶତ ଶତ ପ୍ରଣାମ। ଜୟ ହିନ୍ଦ, ଜୟ ଭାରତ।